ପ୍ରପାଗଣ୍ଡା କରୁଛନ୍ତି ଆସନ୍ତା 24 ସିଏ ଇଲେକ୍ସନକୁ ଜିତିବା ପାଇଁ ଆଉ ଲୋକଙ୍କୁ ମାନେ ସେଇଥିରେ ଭ୍ରମିତ କରିକି ୟୁନିଫର୍ମ ସିଭିଲ୍ କୋଡ଼ ଉପରେ ସିଏ କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ଯେଉଁ ୟୁନିଫର୍ମ ସିଭିଲ୍ କୋଡ଼ ଯେଉଁ କାନୁନ ଅଛି ବା ବିଲ୍ ଅଛି ସେ ବିଲ୍କୁ ସିଏ ଏପର୍ଯ୍ୟନ୍ତ ସର୍ବସାଧାରଣ ସିଏ ଦେଖାଇ ନ ଆଜି ପର୍ଯ୍ୟନ୍ତ ସିଏ ୟୁନିଫର୍ମ ସିଭିଲ୍ କୋଡ଼ର ବିଲ୍କୁ ସେ ସର୍ବସାଧାରଣ ଭାବରେ ସିଏ ଦେଇନାହାନ୍ତି। ନିହାତି ଭାବରେ ଭୁବନେଶ୍ୱର ରାଜରାସ୍ତାକୁ ବର୍ତ୍ତମାନ ଆଦିବାସୀ ସଂଘ ତରଫରୁ ବନ୍ଦ ମଧ୍ୟ କରାଯାଇଛି। ଦେଖିପାରୁଥିବେ ଯେଉଁଭଳି ଭାବେ ତାଙ୍କର ମୌଳିକ ଦାବି ରହିଛି ବା 22 ଦଫା ଦାବି ରହିଛି, ସେ ଦାବିକୁ ନେଇକି ବର୍ତ୍ତମାନ ସମୟରେ ସେମାନେ ରାଜରାସ୍ତାକୁ ବନ୍ଦ ମଧ୍ୟ କରିଛନ୍ତି। ଏଠିକା ଦୃଶ୍ୟ ମଧ୍ୟ ଦେଖିପାରୁଥିବେ, ତାଙ୍କର ବିଭିନ୍ନ ଦାବି ମଧ୍ୟ ରହିଛି, ଆଦିବାସୀମାନଙ୍କର ପରିଚୟ ସମାପ୍ତ କରିବା ବନ୍ଦ କରାଯାଉ, ତାଙ୍କର ଯାହା ଦାବି ମଧ୍ୟ ରହିଛି ଆମେ ତାଙ୍କର ଆଲୋଚନା ମଧ୍ୟ କରିବା ଏବଂ ତାଙ୍କଠୁ ପ୍ରତିକ୍ରିୟା ମଧ୍ୟ ନେବା, ଯିଏକି କହିବେ ଯେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା। ସାର୍ ଆଜି ଭାରତବର୍ଷରେ ଏଇଟା ଗୋଟେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଅର୍ଗାନାଇଜେସନ ଅଛି, ଏଇଟା ନ୍ୟାସନାଲ ଲେବର ଅର୍ଗାନାଇଜେସନ, ଆଉ ଏଇଟା ରାଷ୍ଟ୍ରବ୍ୟାପୀ ଆଜି ଆନ୍ଦୋଳନ କରୁଛି ଯେ ୟୁନିଫର୍ମ ସିଭିଲ୍ କୋଡ଼ ଯେଉଁ ଭାରତବର୍ଷରେ ଲାଗୁ କରିବା ପାଇଁ ବର୍ତ୍ତମାନର ଭାରତ ସରକାର ପ୍ରପାଗଣ୍ଡା କରୁଛନ୍ତି ଆସନ୍ତା 24 ସିଏ ଇଲେକ୍ସନକୁ ଜିତିବା ପାଇଁ ଆଉ ଲୋକଙ୍କୁ ମାନେ ସେଇଥିରେ ଭ୍ରମିତ କରିକି ୟୁନିଫର୍ମ ସିଭିଲ୍ କୋଡ଼ ଉପରେ ସିଏ କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ଯେଉଁ ୟୁନିଫର୍ମ ସିଭିଲ୍ କୋଡ଼ ଯେଉଁ କାନୁନ ଅଛି ବା ବିଲ୍ ଅଛି ସେ ବିଲ୍କୁ ସିଏ ଏପର୍ଯ୍ୟନ୍ତ ସର୍ବସାଧାରଣ ସିଏ ଦେଖାଇ ନ ମାନେ ଉପସ୍ଥାପନ ନ କରିକି ସିଏ କହୁଛି, ତାକୁ ନୋଟିଫିକେସନ୍ ଜାରି କରିଛନ୍ତି ଯେ ତାକୁ ଅବଜେକ୍ସନ୍ ଦିଅନ୍ତୁ ବିଭିନ୍ନ ସଂଗଠନମାନଙ୍କୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସିଏ ୟୁନିଫର୍ମ ସିଭିଲ୍ କୋଡ଼ର ବିଲ୍କୁ ସେ ସର୍ବସାଧାରଣ ଭାବରେ ସିଏ ଦେଇନାହାନ୍ତି। ତା ସହିତ ସେଇ ଯେଉଁ ସେଇଥିରେ ଯେଉଁ ଆମର ରହିଛି ଏବେ ଯେଉଁ ଆମର ଫରେଷ୍ଟ ରାଇଟ୍ କନଜରଭେସନ୍ ଆକ୍ଟଟାକୁ ସେ କାନୁନଟାକୁ ଲଗେଇଛନ୍ତି, ଯେଉଁଥିରେ କି ସେଇଟା ପୁରା ଆଦିବାସୀମାନଙ୍କ ବିରୋଧରେ ଯାଉଛି। ପୂର୍ବରୁ ଯେଉଁ ଜଙ୍ଗଲ ଜମି ଆଇନ ଥିଲା ସେ ଜଙ୍ଗଲ ଜମି ଆଇନରେ ତାର ପ୍ରାବଧାନ ରହିଥିଲା ଯେ ସେଥିରେ ଆମର ମାନେ ଗ୍ରାମସଭାଟାକୁ ବହୁତ ଗୁରୁତ୍ୱ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ସେଇ ଗ୍ରାମସଭାଟାକୁ ମାନେ ହଟାଇ ଦିଆଯାଇଛି, ଆଉ ଯେତେ ପର୍ଯ୍ୟନ୍ତ ସେଇ ଯେଉଁ ଜମିଗୁଡ଼ାକ ଆଦିବାସୀମାନଙ୍କର ଜମିଗୁଡ଼ାକ ଯେଉଁ ସୁରକ୍ଷିତ ହେଇକି ରହୁଥିଲା ସେ ଜମି ବର୍ତ୍ତମାନ କମ୍ପାନୀକୁ ବିଦେଶୀ କମ୍ପାନୀକୁ ଦେବା ପାଇଁକା ଗୋଟେ ରାସ୍ତା ତିଆରି କରୁଛି, ଆଉ ଆଦିବାସୀମାନଙ୍କରୁ ଏଇ ଦେଶରୁ ମାନେ ଖତମ କରିବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ର କରୁଛି, ବା ଏଇ ଯେଉଁ ଷଡ଼ଯନ୍ତ୍ର ଭାରତ ସରକାର କରୁଛନ୍ତି ସେଇ ଷଡ଼ଯନ୍ତ୍ର ମାନେ ଆଉ ଚାଲିବ ନାହିଁ। କାହିଁକି ନା ବର୍ତ୍ତମାନ ଦେଶରେ ଆଦିବାସୀମାନେ ତ ଜାଗୃତ ହେଇସାରିଛନ୍ତି, ତା ସହିତ ତାଙ୍କ ସହିତ ଅନ୍ୟାନ୍ୟ ସଂଗଠନ ଯେତେ ବି ଅଛନ୍ତି ଆମର ଆଦିବାସୀର ଯେତେ ତମାମ ସଂଗଠନ ଆଜି ୟୁନାଇଟେଡ୍ ହେଇଛନ୍ତି, ତା ସହିତ ଆମର ସିଡ୍ୟୁଲ୍ କାଷ୍ଟର ସମସ୍ତ ସଂଗଠନ ଆଜି ସାରା ଭାରତବର୍ଷରେ ହେଉଛି, ଆମ ଓଡ଼ିଶାରେ ମଧ୍ୟ ସମସ୍ତ ଯେଉଁ 30 ଜିଲ୍ଲାରୁ 17 ଜିଲ୍ଲାରେ ଆଜି ଭାରତ ବନ୍ଦ ହେଉଛି। ତ ନିହାତି ଭାବରେ ଶୁଣୁଥିଲେ, ଆମେ ଆଉ ଜଣେ ଅଛନ୍ତି ପ୍ରତିକ୍ରିୟା ମଧ୍ୟ ନେବା, ତାଙ୍କର ମଧ୍ୟ ଜାଣିବା ଏବଂ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ମଧ୍ୟ ଜାଣିବା ଏବଂ ଶୁଣିବା। ଆଜି ସୁରକ୍ଷିତ ନୁହନ୍ତି, ଆଜି ମାନନୀୟ ଏଚ୍ଏନ୍ ରେଖୱାଲ ସାହେବଙ୍କ ନେତୃତ୍ୱରେ ଭାରତ ବନ୍ଦ କରାଯାଉଛି। ରାଷ୍ଟ୍ରୀୟ ଆଦିବାସୀ ଏକତା ତରଫରୁ ଆମେ ଭାରତ ବନ୍ଦ କରିବାର କାରଣ ହେଉଛି UCC ବିରୋଧରେ ଭାରତ ବନ୍ଦ କରାଯାଉଛି। ଜଳ ଜଙ୍ଗଲ ଜମିରୁ ଯେଭଳି ଭାବରେ ବିସ୍ଥାପନ କରାଯାଉଛି ତାର ବିରୋଧରେ ଭାରତ ବନ୍ଦ କରାଯାଉଛି। ମଣିପୁରରେ ନାରୀ ନିର୍ଯାତନା ଯେଭଳି ଭାବରେ ବଢ଼ି ଚାଲିଛି, ଡବଲ ଇଞ୍ଜିନ୍ ସରକାର ଯେଭଳି ଭାବରେ ଦମନ ଲୀଳା ଚଳେଇଛନ୍ ନାରୀ ନିର୍ଯାତନା କରିକି, ଏବଂ ହରିୟାଣାରେ ହିଂସା, ମଧ୍ୟପ୍ରଦେଶରେ ଆଦିବାସୀଙ୍କ ମୁଣ୍ଡ ଉପରେ ପରିସ୍ରା କରିଦେଉଛନ୍ତି, ତାର ବିରୋଧରେ ଭାରତ ବନ୍ଦର ଡାକରା ଦିଆଯାଇଛି। ଆମେ ଆଜି ରାଜଧାନୀ ଭୁବନେଶ୍ୱରରେ ଭାରତ ବନ୍ଦ କରୁଛୁ। ଆମର ଆଜି 20 ଜିଲ୍ଲାରେ ଭାରତ ବନ୍ଦ କରାଯାଉଛି, ଯାହାକି ବହୁମାତ୍ରାରେ ସଫଳ କରାଯାଉଛି। ଠିକ୍ ଅଛି, ଯାହାକି ଆପଣମାନେ ମଧ୍ୟ ଶୁଣୁଥିଲେ ତାଙ୍କର ଯାହାକି ଭାରତ ବନ୍ଦ ମଧ୍ୟ କରାଯାଇଛି, ବିଭିନ୍ନ ଜିଲ୍ଲାରେ ମଧ୍ୟ କରାଯାଇଛି। ଯଦି କହିବା ତାଙ୍କର ଜଙ୍ଗଲ ଜମି ଯାହାକି ମଣିପୁର ହିଂସାକାଣ୍ଡ ସମସ୍ତ କଥାକୁ ନେଇକି ଆଦିବାସୀଙ୍କ ପ୍ରତି ଯାହା ସବୁ ଇଏ କରାଯାଉଛି ତାକୁ ସମସ୍ତ କଥାକୁ ନେଇ ସେ ଗୋଟେ ପ୍ରତିବାଦ ମଧ୍ୟ କରିଛନ୍ତି ଏବଂ ଆଜି ଭାରତ ବନ୍ଦ ଡାକରା ମଧ୍ୟ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଗଗନଙ୍କ ସହିତ ବିଶ୍ୱଜିତ, ଓଡ଼ିଶା ଭାସ୍କର।